ବିଶ୍ୱଶାନ୍ତି ମହାଯଜ୍ଞ ଆଜି ସ୍ଥାନୀୟ ଭତରାସ୍ଥିତ ଶଙ୍କର ମଠରେ ଶ୍ରୀ ଆଞ୍ଚଳିକ ଗୋପାଳଜୀ ପଣ୍ଡିତ ମହାସଭା ତଥା ବ୍ରହ୍ମ ପଣ୍ଡିତ ମହାସଭା ପଣ୍ଡିତଗଣଙ୍କ ମିଳିତ ପ୍ରୟାସରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞରେ ହାରାହାରି 21 ଯୋଡ଼ି ଯଜମାନ ସ୍ୱସ୍ତିକ ଉପସ୍ଥିତ ହୋଇ ସ୍ୱ ଯଜ୍ଞକୁଣ୍ଡରେ ବିଶ୍ୱଶାନ୍ତି ପାଇଁ ଆହୁତି ପ୍ରଦାନ କରିଥିଲେ। ସକାଳ 8 ଘଣ୍ଟାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ମନ୍ତ ଉଚ୍ଚାରଣ ସହ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶହ ଶହ ପଣ୍ଡିତ ଏହି ଯଜ୍ଞରେ ସାମିଲ ହୋଇ ପୂଜା ଅର୍ଚ୍ଚନା ଓ ଆହୁତି ପ୍ରଦାନ କରିଥିଲେ। ବିଶେଷ କରି ସନାତନୀ ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ସହ ସମାଜରେ ନ୍ୟାୟ ଧର୍ମ ସହନଶୀଳତା ଆଦି କାର୍ଯ୍ୟ ସହ ଜନସାଧାରଣଙ୍କ ସୁଖ ଓ ସମୃଦ୍ଧି କାମନା କରାଯାଇଥିଲା। ସୂଚନା ଯୋଗ୍ୟ ଯେ ଆଞ୍ଚଳିକ ଗୋପାଳଜୀ ପଣ୍ଡିତ ମହାସଭା ଓ ବ୍ରହ୍ମ ପଣ୍ଡିତ ମହାସଭା ଆଗାମୀ ଦିନରେ ଚଣ୍ଡୀପାଠ ଭାଗବତ ପରାୟଣ ପୁରାଣ ପାଠ ଯଜ୍ଞ କାର୍ଯ୍ୟାଦି ସହ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଦିଗରେ ଅଗ୍ରସର ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଯଜ୍ଞ କାର୍ଯ୍ୟ ପଣ୍ଡିତ ସର୍ବଶ୍ରୀ ରବିନାରାୟଣ ପଣ୍ଡା ବଂଶୀଧର ମିଶ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରାକେଶ ମିଶ୍ର ପଣ୍ଡିତ ଅମରନାଥ ମିଶ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଆଜ୍ଞା ଆପଣ ପରିଚୟ ଟିକେ ଦେବେ। ଆଜି ଶ୍ରୀ ଶ୍ରୀ ଗୋପାଳ ଜୀ ଆଞ୍ଚଳିକ ପଣ୍ଡିତ ସଭା ଆନୁକୂଲ୍ୟରେ ମହାରୁଦ୍ରାଭିଷେକ ତଥା ଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ସମସ୍ତ ପଣ୍ଡିତମାନଙ୍କର ସହଯୋଗରେ ଆଜି କାର୍ଯ୍ୟକ୍ରମ କରାଯିବ। ବିଗତ 2 ବର୍ଷ ଆଗରୁ ମହାମାରୀ ଆଜି ମହା ନାନା ରୋଗ ଦୁଃଖ ଦାରିଦ୍ର ଯୁଦ୍ଧ ବିଭୀଷିକା ଆଦି ଅନେକ ପ୍ରକାର ଅଶାନ୍ତି ହେଉଥିଲା। ବିଶ୍ୱ କଲ୍ୟାଣ ପାଇଁ ଆଜି ରୁଦ୍ରାଭିଷେକ ଶ୍ରୀ ଶ୍ରୀ ସପ୍ତେଶ୍ୱର ବାବା କରାଯାଉଛି। କଲ୍ୟାଣ ହେଉ ଜଗତର ମଙ୍ଗଳ ହେଉ ଏହା ଆମର ଏକ